ନମସ୍କାର, ଆସନ୍ତୁ କିଛି ନୂଆ ଶୁଣିବା ପରିବାରକୁ ଆପଣମାନଙ୍କର ସ୍ୱାଗତ। ମୁଁ ସୁଜାତା ରଥ, ଏଇ କାହାଣୀଟିର ଲେଖିକା। ଆସନ୍ତୁ କିଛି ନୂଆ ଶୁଣିବା। ଯାଇ ଦେଖେ ସେ କାହାନ୍ତି। ମୁଁ କହୁଛି, ମା ସେ କ'ଣ ପଳେଇଗଲେଣି? ଶାଶୁ କହୁଛନ୍ତି, ହଁ ମୁଁ ଯାଏ ରୋଷେଇ କରେ। ଆଜିକାଲିକା ବୋହୂଙ୍କଠୁ କିଛି ବି ଆଶା କରିବା ମୂର୍ଖାମି। ମୁଁ ମନେ ମନେ କହୁଛି, ମୋତେ ନ କହି ଯାଇଛନ୍ତି ଆଉ ଫୋନ୍ ବି ଉଠେଇ ନାହାନ୍ତି। ଗତକାଲି ପରଠୁ ହିଁ ମୋ ଉପରେ ବହୁତ ରାଗ, ଆଉ ମାଆଙ୍କ କଥା ଘା ଉପରେ ଲୁଣ ପରି କଷ୍ଟ ଦେଉଥାଏ। ଶାଶୁ କହୁଛନ୍ତି, ଖାଇବା ହୋଇଗଲା, ଆସ। ମୁଁ କହୁଛି, ପରସା ସରିଗଲାଣି ମା। ବାବା ଆସନ୍ତୁ, ମା ଆପଣ ବି ବସନ୍ତୁ। ଶ୍ୱଶୁର କହୁଛନ୍ତି, ଇଏ ଏମିତି କ'ଣ ଲାଗୁଛି? କିଏ ରୋଷେଇ କରିଛି? ବୋଉ ପୁଣି ଥରେ? ମୁଁ କହିଲି, ନା ବାବା, ମା କରିଛନ୍ତି। କ'ଣ ହେଲା କି? ଶ୍ୱଶୁର କହୁଛନ୍ତି, ଖାଇ ହେଉନି, କ'ଣ ଗୋଟେ ବିଗିଡ଼ିଛି। ମୁଁ କହିଲି, କାଲି ବି ତ ସେମିତି ହେଇଥିଲା, ଦେଖେ କ'ଣ ହେଇଛି। ସବୁ ଜିନିଷ ଖାଦ୍ୟରେ ଲାଗିଛି ନା, ମୁଁ ତାକୁ ଯାଇକି ଦେଖୁଛି। ଓହୋ, କିରୋସିନି ବାସ୍ନା ହେଉଛି ମା। ମୁଁ ଭାବୁଛି ତେଲ ବୋଧେ ଖରାପ, ଭେଜାଲ ତେଲ। ଶାଶୁ କହୁଛନ୍ତି, ତୁ ମିଶେଇଥିବୁ ନା, ଆମେ କ'ଣ ଏଇଟା ପ୍ରଥମ ଥର ଆଣିଛୁ ସେଠୁ? ବୋହୂମାନଙ୍କୁ ବିଶ୍ୱାସ ନାହିଁ। ମୁଁ କହୁଛି, ବାବା ଆପଣଙ୍କ ଫୋନ୍ ବାଜୁଛି, ମୁଁ ଆଣିଦେଉଛି। ଶ୍ୱଶୁର ଫୋନ୍ ଉଠେଇଲେ, କାହା ସହିତ କଥା ହେଲେ, ଆଉ ତାପରେ କହୁଛନ୍ତି, ବୁଝିଲ ମିଶ୍ର ବାବୁ ଫୋନ୍ କରିଥିଲେ, ସେ ପଡ଼ୋଶୀ ଦୋକାନର ତେଲ ତାଙ୍କର ବି କିରୋସିନି ବାସ୍ନା ହେଉଛି। ବୋହୂ ଠିକ୍ କହୁଥିଲା। ତଥାପି କାଲି ମୋ ଉପରେ ଯେଉଁ ଖରାପ ଆଉ କଷ୍ଟଦାୟକ କଥା ଶାଶୁ କହିଥିଲେ, ତା ଉପରେ କିଛି ବି କହିଲେନି। ଆମ ସମାଜରେ ବଡ଼ମାନେ ନିଜ ଦୋଷ କେବେ ବି ମାନନ୍ତିନି, ତ ଆଶା କରିବା ବୃଥା। କିନ୍ତୁ ମୋର ମନ ଆଉ ଗୋଟେ ବଡ଼ କାରଣରୁ ଦୁଃଖ। ମୋର ସ୍ୱାମୀଙ୍କର ମୋ ପ୍ରତି ରାଗ ଆଉ ଦ୍ୱେଷ କାଲିର ଘଟଣା ପରଠୁ ବଢ଼ିଯାଇଛି, ଆଉ ମାଆଙ୍କର କଥା ତା ଉପରେ ନିଆଁରେ ଘିଅ ପରି କାମ କରୁଛି। ଏବେ ବି ତାଙ୍କର ଫୋନ୍ ଆସିଥିଲା, ଆଉ ସେ ମୋ ସହିତ କଥା ହେଲେନି। ମା ବି କହିଲେନି ତେଲ ଭେଜାଲ ଥିଲା ବୋଲି। ମୋର ଆଖି ପୁଣି ଲୁହରେ ଡୁବିଗଲା। ଘର କଣକୁ ଯାଇ ଲୁଚି ଲୁଚି ବହୁତ କାନ୍ଦିଲି। ମନରେ କୁହ ଯେ ମୋର ସ୍ୱାମୀ ମୋର ପକ୍ଷ ଟିକିଏ ବି ନେଲେନି, କ'ଣ ଘଟିଛି ତାର ସତ୍ୟତା ଜାଣିବାକୁ ଚେଷ୍ଟା ବି କଲେନି, ଆଉ ମାଆଙ୍କର କଥା ଅନ୍ଧ ଭାବେ ବିଶ୍ୱାସ କରିନେଲେ। ମୋ ସହିତ ବହୁତ ଖରାପ ବ୍ୟବହାର କରିଛନ୍ତି। ଆମର କିଛି ଦିନର ସମ୍ପର୍କ କେମିତି ବିଶ୍ୱାସ କରିବେ? ମୁଁ ବି ହାର ମାନିବିନି। ମୋର ପ୍ରୟାସ ଜାରି ରଖିବି ସମସ୍ତଙ୍କୁ ଆପଣାର କରିବାର। ଯେତେ ମନକୁ ବୁଝେଇଲେ ବି ଗୋଟିଏ ପ୍ରଶ୍ନ ଅନେକ ପ୍ରଶ୍ନ ଭିତରେ ମୋ ମନରେ ବାରମ୍ବାର ଉଙ୍କି ମାରୁଛି, ଆଉ ଲୁହର ବନ୍ୟା ଛୁଟି ଯାଇଛି। କ'ଣ ବୋହୂକୁ ଆପଣାର କରିବାର ପ୍ରୟାସ ଶାଶୁଙ୍କର ତରଫରୁ ହେବା କଥା ନୁହଁ? ଶାଶୁ ବି ତ କେବେ ବୋହୂ ଥିଲେ। ଆମ ସମାଜରେ ଜାତି, ଧର୍ମ, ଧନ, ମାନ, ବୟସକୁ ବହୁତ ଗୁରୁତ୍ୱ ଦିଆଯାଏ, କିନ୍ତୁ ନୈତିକତାକୁ ନୁହେଁ। ବାହାଘରେ ବହୁତ ଖର୍ଚ୍ଚ ଆଡ଼ମ୍ବର କରାଯାଏ, କିନ୍ତୁ ବାହାଘରର ମାନେ କ'ଣ ଯଦି ଗୋଟେ ସଂକଳ୍ପ ପତ୍ରରେ ଲେଖା ହୋଇ ଦୁଇ ପକ୍ଷକୁ ପଢ଼ା ହୁଅନ୍ତା, ବୁଝା ହୁଅନ୍ତା, ଏତେ ଖର୍ଚ୍ଚ ବଦଳରେ ତେବେ କେଉଁ ସ୍ତ୍ରୀ ଆଉ କେଉଁ ବୋହୂ ଏଇ ଛୋଟ ଛୋଟ ଘଟଣାରେ ବିନା କାରଣରେ ଏତେ କଷ୍ଟ ପାଆନ୍ତାନି, ଆଉ ସ୍ୱାମୀ ସ୍ତ୍ରୀର ସ୍ନେହ ସମ୍ପର୍କରେ ଏତେ ସହଜରେ ବାଧା ଆସନ୍ତାନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଏହିପରି ନୂଆ ନୂଆ କାହାଣୀ ପାଇଁ ସବସ୍କ୍ରାଇବ୍ କରି ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ଆମର ଭିଡ଼ିଓକୁ ସର୍ବପ୍ରଥମେ ପାଇବା ପାଇଁ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।